ଜୟ ଶ୍ରୀରାମ। ଆମେମାନେ ସମସ୍ତେ ଜାଣିଛୁ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ମୟୂର ପର ଧାରଣ କରିଥାନ୍ତି। ତା କାରଣ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ 14 ବର୍ଷରେ କଟଉଥିଲେ, ମାତା ସୀତାଙ୍କୁ ବହୁତ ଜୋରେ ଶୋଷ ଲାଗିଥିଲା। ପ୍ରଭୁ ଶ୍ରୀରାମ ଚାରିଆଡ଼େ ଦେଖିଲେ, କିଛି ନ ମିଳିବାରୁ ସେ ବଣ ଦେବତାଙ୍କୁ ସ୍ମରଣ କଲେ। ତାଙ୍କୁ କିଛି ସମୟ ପରେ ଗୋଟେ ମୟୂର ଆସି ପହଞ୍ଚିଲା। ସେଇ ମୟୂର କହିଲେ, ପ୍ରଭୁ, ପାଣିର ମାର୍ଗ ବହୁତ ଅଳ୍ପ ବାଟ ଅଛି, କିନ୍ତୁ ଆପଣ ପାଇବେନି। ମୁଁ ଆକାଶ ମାର୍ଗରେ ଉଡ଼ିକି ଯିବି ଆଉ ମୋର ଗୋଟେ ପର ପକେଇ ପକେଇ ଯିବି। ସେଇ ବାଟରେ ଆପଣ ସେଇ ମାର୍ଗରେ ପାଣି ପାଖକୁ ପହଞ୍ଚିବେ। ଆଉ ଆପଣମାନେ ଜାଣିଥିବେ, ମୟୂର ପରର ଯେତେବେଳେ ପଡ଼େ, ତାର ଗୋଟେ ଏମିତି ଖାସ୍ ସିଜିନ୍ ଥାଏ, ମାନେ ଋତୁ ଥାଏ। ଅଲଗା ବେଳେ ପଡ଼ିଲେ ସିଏ ମରିଯିବ। ଆଉ ଏଇ ହେଲା ଯେ ମୟୂର ପର ପାଣି ପାଖରେ ପହଞ୍ଚିଲା ପରେ ତାର ସବୁ ପର ଝଡ଼ି ଯାଇଛି ଆଉ ସିଏ ଶେଷ ନିଶ୍ୱାସ ନେଉଛି। ପ୍ରଭୁ ଶ୍ରୀରାମ ତାପରେ ପ୍ରସନ୍ନ ହୋଇକି ତାଙ୍କୁ କହିଲେ ଯେ ମୁଁ ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ଆସିବି, ତମର ପର ମୁଁ ମୁଣ୍ଡରେ ଧାରଣ କରିବି। ଆଉ ସେଇ ଦିନଠାରୁ ମୟୂର ପର ପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ଧାରଣ କରନ୍ତି। ଭିଡ଼ିଓ ଭଲ ଲାଗିଲେ दिल से बोलो, ଜୟ ଶ୍ରୀରାମ।